ତ good morning, welcome to my channel Monalisa from Odisha. ତ ସମସ୍ତଙ୍କୁ ହାପି ରଜ। ତ ସମସ୍ତେ କ'ଣ କରୁଛନ୍ତି ରଜରେ? ତ ସମସ୍ତେ ବହୁତ ସାରା ମଜା କରୁଥିବେ, ତ ମୁଁ ବି ବହୁତ ମଜା କରୁଛି। ତ ମୁଁ ତ ଏବେ ଶାଶୁଘରେ ଥିଲି। ତ ଶାଶୁଘରେ ଯେତେ ଯାହା ହେଲେ ବି ତ ମଜା ଥାଏ, ତ ଏତେ ବାପ ଘରର ମଜା ଶାଶୁଘରେ ନଥାଏ। ତ ମୁଁ ଆଜି ବହୁତ ଖୁସି ଅଛି। ତ ମୁଁ ଏବେ ଆମ ଗାଁକୁ ବାହାରିଲି, ତ ମୋ ସାଙ୍ଗେ ଚାଲନ୍ତୁ। ମୁଁ ଆଜି ଆପଣଙ୍କୁ ମୁଁ ଆମ ଗାଁ ଦେଖେଇଦେବି। ତ ଆମ ଗାଁରେ କେମିତି ରଜ ପାଳନ କରାଯାଉଛି, ସେଟା ବି ଦେଖେଇବି। ତ ସମସ୍ତେ ଘରେ ଭଲରେ ରଜ ପାଳନ କରନ୍ତୁ ଆଉ ଖୁସିରେ ପାଳନ କରନ୍ତୁ, ପିଠାପଣା ଖାଇ ଧୁମଧାମରେ ବିନ୍ଦାସରେ ପାଳନ କରନ୍ତୁ। ମୁଁ ବି ଆଜି ପାଳନ କରିବି, ତ ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା ମୁଁ କେମିତି ରଜ ପାଳନ କରୁଛି। ଚାଲନ୍ତୁ। ଦେଖନ୍ତୁ, ଆମେ ତ ଘରୁ ବାହାରି ଆସିଲୁ ଏବେ ଗାଁକୁ ଯିବା ପାଇଁ। ତ ଆମେ ଏବେ ଗାଡ଼ିରେ ବସିଛୁ। ଝିଅ ତ ପୁରା ତା ମୋଟୁକୁ ଧରିକି ବସିଛି, ତାକୁ ବି ଧରିକି ସେ ଗାଁକୁ ଯିବା ପାଇଁ ବାହାରିଛି ମାମୁଁ ଘରକୁ, ତାକୁ ବି ନେଇକି ଯିବ। ତ ଆମେ ଏବେ ବାଟରେ ହେଇଛୁ ବସିକି, ତ ମଜା କରି କରିକି ଆସୁଛୁ। ତ ରଜ ଯେହେତୁ ଗାଁରେ ତ ବହୁତ ମଜା ହେବ, ତେଣୁ ପୁରା ଖୁସି ଅଛୁ। ଝିଅ ତ ପ୍ରବଳ ବହୁତ ଖୁସି ଅଛି। ତ ଏବେ ଆମ ଗାଁରେ ଆସିକି ଆମେ ପହଞ୍ଚି ଗଲୁଣୁ, ପୁରା ଗାଁ ପାଖାପାଖି ହେଇଗଲୁଣୁ। ତ ଏବେ ଆମେ ଆମ ଗାଁକୁ, ଗାଁ ଭିତରକୁ ପଶିଲୁ। ଆମର ତ ଛୋଟ ଗାଁ। ତ ଆମ ଗାଁଟିକୁ ଯାହାକୁ ଭଲ ଲାଗିବ, ତ ନିହାତି ଭାବେ ମୋ ଭିଡ଼ିଓଟି ଦେଖିବେ। ତ ଚାଲନ୍ତୁ ଦେଖିବା ମୁଁ ଆମ ଗାଁକୁ କେମିତି ଯାଉଛି। ତ ଏବେ ଆମ ଘର ପାଖାପାଖି ହେଇଗଲେଣି। ତ ଗାଁକୁ ଆସିବାର ତ ଯେଉଁ ଖୁସି ଆଉ କେଉଁଠି ବି ନାହିଁ। ଗାଁକୁ ଆସିବା ପାଇଁ ଭାବିଲା ବେଳକୁ ତ ବହୁତ ଖୁସି ଲାଗୁଛି। ତ ଏଥର ଆସିବାର ନଥିଲା, ତ ଯାହା ହଉ ମୋ ଇଚ୍ଛା ପୂରଣ ହେଇଯାଇଛି, ଆସିକି ଘରେ ପହଞ୍ଚିଗଲି। ତ ଏଇଟା ଆମ ଘର ଦେଖନ୍ତୁ। ଆସିକି ତ ଘରେ ପହଞ୍ଚିଗଲି। ଏଠି ବୋଉ ଛିଡ଼ା ହେଇଛି। ଝିଅ ତ ପୁରା ଖୁସିରେ ଘର ଭିତରକୁ ପଶିଗଲାଣି, ତାର ତ ବହୁତ ଖୁସି। ତ ଏବେ ଏଠି ଭାଇ ଗାଡ଼ି ରଖିବ ବର୍ତ୍ତମାନ। ତ ଗାଡ଼ି ରଖିକି ଏବେ ଘରକୁ ଆସିବ। ଦେଖ, ଆମର ଚଉରା। ତ ଆମର ଛୋଟ ଗାଁ, ଆମର ଛୋଟ ଘର। ତ ଆମ ଛୋଟ ଗାଁ ଛୋଟ ଘର କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ତ ବୋଉ ଆସିଲା, କ'ଣ କହିବା ପାଇଁ ଆସିଛି। ତ ଝିଅ ତାର ଖେଳ ଚାଲିଛି। ତ ଏବେ ଆସିକି ପହଞ୍ଚିଲୁ। ତାପରେ ମୁଁ ତୁମକୁ ପରେ କଥା ହେବି ଆପଣଙ୍କ ସାଙ୍ଗେ। ତ ଦୋଳି ଖେଳିବା ପାଇଁ ଆମର 4ଟା ବେଳେ ହେଇଗଲା। ତ ଗାଁରେ ବହୁତ ମଜା। ତ ଆମେ ଦୋଳି ଖେଳିବାକୁ ଆସିଛୁ। ଦେଖନ୍ତୁ, ସବୁ ନାନୀ ଭଉଣୀ ଯେତେ ସବୁ ଆମର ଅଛନ୍ତି, ସମସ୍ତେ ଦୋଳି ଖେଳୁଛୁ। ଏଠି ଜଣେ ନାନୀ ବସିଛନ୍ତି, ଭଉଣୀ, ତାପରେ ଏବେ ଏଠି ମୁଁ ବସିଛି, ମୋର ଆଉ ଜଣେ ଭଉଣୀ ବସିଛି। ତ ଆମର ଏଠି ଚକ୍ରି ଦୋଳି ଖେଳ ଚାଲିଛି। ତ ତାପରେ ସେପଟେ ଗୋଟେ ଆହୁରି ଛୋଟ ଦୋଳି ଅଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଆମ ଦୋଳି ଖେଳ କେମିତି ଲାଗୁଛି, ତ ନିହାତି ଭାବେ କହିବେ। ତ ବହୁତ ମଜା ଲାଗୁଥିଲା ଦୋଳି। ଏଇ ଦୋଳିଟା ତ ଛୋଟ ଛୁଆଙ୍କ ପାଇଁ ଗୋଟେ ମୁଁ ନୂଆ ଷ୍ଟାଇଲ୍ ଦୋଳି ଦେଖିଲି। ତ ଏମିତି ଦୋଳି କେବେ ଦେଖିନଥିଲି। ଆପଣମାନେ ଯଦି ଦେଖିଥିବେ, ତ ମୋତେ ନିହାତି କହିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦୋଳି ଖେଳୁଛନ୍ତି। ଏବେ ଆମର ଗୋଟେ ଛୋଟ ପୁଅଟେ, ସିଏ ତାର ଦୋଳି ଖେଳୁଛି। ତ ଆମର ଏଠି ସମସ୍ତେ, ଆମର ଫ୍ୟାମିଲି ସବୁ ଭଉଣୀମାନେ ସବୁ ଆସିଛନ୍ତି। ସମସ୍ତେ ଆମର ଏଠି ଦୋଳି ଖେଳୁଛୁ, ବହୁତ ମସ୍ତି କରୁଛୁ। ତ ଏଇଟା ପଟା ଦୋଳି, ଆମ୍ବ ଗଛରେ ବନ୍ଧା ହେଇଛି। ତ ବହୁତ ମଜା କରୁଥିଲୁ, ଏତେ ମଜା ମାନେ ଏଇ ବର୍ଷ ଯାକରେ ତ ରଜରେ ସମସ୍ତେ ହିଁ ସମସ୍ତେ ଏକାଠି ହଉ। ତ ଏଇ ରଜର ମଜା ତ ଆଉ କେଉଁଠି ବି ପାଇବୁନି। ତ ଦେଖନ୍ତୁ, ଆମେ ସବୁ ଭଉଣୀମାନେ କେମିତି ମଜା କରୁଛୁ, କେମିତି ଖେଳୁଛୁ। ତ ବହୁତ ମଜା ଆସିଗଲା। ଆଉ ଶାଶୁଘର ରହିକି ତ ପୁରା ପୁରା ବୋର୍ ହେଇଯାଇଥିଲୁ। ତ କ'ଣ କ'ଣ କରିବୁ, କ'ଣ ନ କରିବୁ। ତ ଗାଁକୁ ଆସି ବହୁତ ଖୁସି ଲାଗିଲା। ତ ସମସ୍ତେ ଗାଁରେ ଏମିତି ମଜା କରୁଥିବେ। ତ ବାଟରେ ଆସିଲା ବେଳେ ଜଣେ ଗାଁର ଛୋଟ ଭାଇ ତ ଜଙ୍ଗଲରୁ ଗୋଟେ ପଶୁ ଆଣିକି ତ ରଖିଥିଲା। ସେଇଟା ଓଧ ବୋଲି ତ କୁହନ୍ତି। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବେ ସେୟାର, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିନେବେ। ରହିଲି, ବାଏ ବାଏ, ନମସ୍କାର।